ଏସ୍ ଦେଖନ୍ତୁ ଆମେ କେମିତି ଆମ ଘର ଶୋଇଛୁ। ଘର ଚେଞ୍ଜ ହେଇଗଲା, ନୂଆ ହେଇଗଲା, ଘର ଆମର ଛାତ ପଡ଼ିଆ ହେଲାଣି। ଆଉ ଆମର ବାଗାକୁ ମେଘ ପାଗକୁ ରୋଷେଇ କରି ଆମକୁ ମେଘ ପାଗ ରୋଷେଇ କରାହେଇନି ବୋଲି ପାଟି କରୁଛି। ଆମ ଟିଭି ଭିତରେ ଗୋଟେ ମଣିଷଟେ ବାହାରେ। ଆଜି ଖଟ ଉପରେ ଶୋଇବ ବହିରେ ଶୋଇବ ଯୋଉଠି ମିଳିଆ ତ ଶୋଇବ। ଗରିବ ଲୋକ ଆମର କିଛି ଟେନସନ୍ ନାହିଁ। ଆମ ହୋମ୍ ଡକ୍ଟର ବାଗେଇ ବୁଗାଇ ଶୋଇ ପଡ଼ୁଛି। ଆଉ ଆମର ରୋଷେଇଟା ତିଆରି ହେଇଛି। ଆମର ଭଜା ତିଆରି ହେଇଛି। ମୁଣ୍ଡଟା ପ୍ରକୃତରେ ତମର ଗରମ ହେଇସାରିଲାଣି। ଯୋଉ ପଇସା ଆଣି କାଟିଦିଅ ଧାରୁଆ ଛୁରୀ ଆଣି କଟ୍ କରିଦିଅ। କଥା ଠିକ ନାହିଁ, ଖାଲି ତମ କଥା ଠିକ ଅଛି। ଆଳୁ ଗୁଆଁର ଭଜା ହେଲା, ଖାଇଲେ ଯିବ ଅଜା ଘରକୁ ପଳେଇବ ହେଲା। କମ ମସଲା ପକେଇଛି, ତମେ ପୁରା ମସଲା ଖାଇବା ଭଲ ପାଉନ। ବର୍ଷା ପୁରା ଦିନ ଯାକ ରାତିରୁ ବର୍ଷା ହଉଛି, ବର୍ଷା ଛାଡୁନି। ବର୍ତ୍ତମାନ ବର୍ଷା ହଉଛି, ବର୍ଷା ବହୁତ ଲାଗି ରହିଛି। ଆଉ କିଛି ଭିଡ଼ିଓ କରିବା ଭିଜିବନି, ମୋବାଇଲ ଭିଜିଗଲାନି। ବହୁତ ବର୍ଷା ହେଲାଣି, ଅଧିକ ବର୍ଷା ହଉଛି। ବର୍ତ୍ତମାନ ବର୍ଷା ପୁଣି ଆସିଲାନି। ଗନେ ଦେଖନ୍ତୁ ଉପରକୁ ବର୍ଷା ପୁଣି ପକାଇଲାନି। ଉପରେ ବି ବହୁତ ଅନ୍ଧାର ହେଇଯାଇଛି ଆକାଶ, କୋଉଠି ବର୍ଷା ନାହିଁ। ଦେଖନ୍ତୁ ପାଣି ପଡ଼ୁଛି, ଆଉ ପାଣି ଆମେ ବାଲ୍ଟି ଫାଲ୍ଟି ବସେଇଛୁ। ଆମ ଛାତରୁ ପାଣି ପଡ଼ୁଛି, ପାଣି ବସେଇଛୁ। ଭୂତଟାରେ ଠିଆ ହେଇଛି। ଖାଲି ଗ୍ୟାସ୍ ଟାଙ୍କିରା ପାଇଁ ମୋର ଭିଡ଼ିଓ କରୁଛ ତମେ। ଯୋଉ ଯେତେବେଳେ ମୁଁ ରୋଷେଇ କରିଥିଲି ସେତେବେଳେ ଭିଡ଼ିଓ କଲାନି, ଖାଲି ତାକୁ କ'ଣ ଦେଖେଇବା ପାଇଁ କରୁଛ? ତମ କଥା ଠିକ ଅଛି। ଆମର ହୋମ୍ ଡକ୍ଟରଟା ଟିକେ ଗୀତ ବାଜେ ତ, ତା ଉପରେ କ'ଣ ଅଳିଆ ତଳିଆ ଗୋଟେ
ବକ୍ସଟା କୋଉଟା ନିକ ଅଛି କି ଯେମିତି ଭଙ୍ଗା କାଣ୍ଟରେ କନା ଗୁଡେଇଲା ଭଳିଆ ଦେଖାଯାଉଛି। ତ ଆଜି ଧମକେଇବ ପୁରା। ଦେବ ହାତ ଫୁଟିଯିବ ଆଜି ଫାଡ଼ି ହେଇଯିବ। ପୁଣି ଟିଭିଟା ପାଇଁ ତମେ ଭିଡ଼ିଓ କଲ ମୋ ଟିଭିଟା